ଭୁବନେଶ୍ୱରରେ ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବଂ କଳିଙ୍ଗ ଟିଭି ପ୍ରତିନିଧି ଅରୁନ୍ଧତୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ହଟନାଥ ମଙ୍ଗରାଜ, ଭାଷା ଆନ୍ଦୋଳନ ସଭାପତି ପ୍ରଦ୍ୟୁମ୍ନ ଶତପଥୀ, ଭାଷା ଆନ୍ଦୋଳନ ଆବାହକ ପବିତ୍ର ମହାରଥା ଏବଂ ବହୁ ଭାଷାପ୍ରେମୀ ଉପସ୍ଥିତ ଥିଲେ। ଦାବି ପୂରଣ ପରେ ଭାଷା ଆନ୍ଦୋଳନର 878 ଦିନ କଳା ପତାକା ଅଭିଯାନ ସରିଥିଲା। ଭାଷା ଆନ୍ଦୋଳନର ଦାବି ଥିଲା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ଓ ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡବିଧାନ। ଏହି ଅଭିଯାନକୁ ସମଗ୍ର ଭାରତବର୍ଷରେ ଥିବା ଓଡ଼ିଆଙ୍କ ପାଖରେ ଗଣମାଧ୍ୟମ ପହଞ୍ଚାଇଥିଲା, ଯାହାଫଳରେ ସାରା ଦେଶରେ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ ହୋଇପାରିଥିଲା ଏବଂ କଳା ପତାକାର ଦାବି ପୂରଣ ହୋଇପାରିଥିଲା ବୋଲି କଳା ପତାକା ସଭାପତି ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି। ଏ ଅବସରରେ କଳିଙ୍ଗ ଟିଭିର ଉଦ୍ୟମକୁ ଭାଷା ଆନ୍ଦୋଳନର ସଦସ୍ୟମାନେ ବେଶ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯେତେବେଳେ ଥିଲେ, ମୁଁ ତାଙ୍କରି ସମୟର ଲୋକ ବୋଲଗଡ଼ରେ ଯାଇକରି ଗୋଟିଏ ଆମେ ଭାଷା ଆନ୍ଦୋଳନ ପାଇଁ ପ୍ରଥମେ ଶୁଭ ଦେଲୁ। ଏଇଟା 1954 ମସିହା। ମୁଁ ମଧ୍ୟ 4 ଥର ଚାଲିକିରି ଆସିଛି ସେକ୍ରେଟେରୀରୁ ଇଏ ପର୍ଯ୍ୟନ୍ତ। ଆମ ଭାଷା ଆନ୍ଦୋଳନ ତ କଳିଙ୍ଗ ଟିଭି ତ ଆମର ଗୋଟିଏ ପ୍ରଥମ ଇଏ ସବୁ କଥା କରୁଛି, ଏବଂ ମୁଁ ମଧ୍ୟ ତାଙ୍କୁ ଆଜି ତାଙ୍କୁ ଆଶୀର୍ବାଦ କରିବାକୁ ମୋତେ ଆଣିଛନ୍ତି ଏବଂ ମୋ ହୃଦୟ ମଧ୍ୟ ଆସିଛି। 878 ଦିନରେ ଯେଉଁ କଳା ପତାକା ଅଭିଯାନ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ଏବଂ ଆଇନ ଉଲ୍ଲଂଘନ ଦଣ୍ଡବିଧାନ, ଏଇ ଦାବି ନେଇ ଯେଉଁ ଆନ୍ଦୋଳନ ହୋଇଥିଲା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଂଘନ ହେଲା, ଏବଂ ପରଦିନ ଓଡ଼ିଶାର ମନ୍ତ୍ରିମଣ୍ଡଳ ତା'ର ନିଷ୍ପତ୍ତି ନେଲା ଯେ ଯେଉଁ କର୍ମଚାରୀ ଭଲ ଓଡ଼ିଆରେ କାମ କରିବ ତାକୁ ପୁରସ୍କୃତ କରାଯିବ, ଯିଏ ତ୍ରୁଟି କଲା ତାକୁ ଦଣ୍ଡିତ କରାଯିବ। ଗଣମାନଙ୍କର ଯେଉଁ ପ୍ରତ୍ୟେକ ଦିନ କଳା ପତାକା ଅଭିଯାନ ଚାଲିଥିଲା ଏବଂ ଗଣମାଧ୍ୟମର ଏଇ ଇଏ ଫଳରେ ସରକାର 4 ଥର ବିଧାନସଭାରେ ଯେଉଁ ଆଇନକୁ ସଂଶୋଧନ କଲେ ଏବଂ 19/9/2018 ସମ୍ପୂର୍ଣ୍ଣ ଭାବରେ ଆଇନଟିକୁ ପ୍ରଣୟନ କଲେ ବା ପାରିତ କଲେ, ଏବଂ ଗତକାଲି ସରକାର କ୍ୟାବିନେଟ୍ରେ ସେ ଯେଉଁଟା ପ୍ରଣୀତ ହେଲା ତାକୁ ଗ୍ରହଣ କରିଛନ୍ତି।